ମତ୍ସ୍ୟଚାଷୀଙ୍କ ସଫଳତାର ସୂତ୍ରଧର ପାଲଟିଛି ବାଲେଶ୍ୱରର ଏକ୍ୱା ଏକ୍ସପୋ। ଚାଷୀ ସାମଗ୍ରୀ ଯୋଗାଣକାରୀ କମ୍ପାନୀ ଏବଂ ଏକ୍ସପୋର୍ଟର୍ସମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସୃଷ୍ଟିରେ ଏହି ମେଳା ହୋଇପାରିଛି ଏକ ସେତୁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଦ୍ୟାର୍ଥୀ ଲେଖକ କର୍ମଶାଳା। ଅତିଥି କହିଲେ ସାହିତ୍ୟ ରଚନା ପାଇଁ ମାନସିକତାର ପ୍ରସ୍ତୁତି ସାଙ୍ଗକୁ ହୃଦୟର ଭାଷାକୁ ବୁଝିବାର ଆବଶ୍ୟକତା ରହିଛି। ଇଣ୍ଟାକ୍ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପିଠା ପ୍ରଦର୍ଶନୀ ଓ ପ୍ରତିଯୋଗିତା। ଉତ୍କଳୀୟ ପାରମ୍ପରିକ ପିଠାପଣା ପ୍ରତି ଜନସାଧାରଣଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟିରେ ଏହି କାର୍ଯ୍ୟକ୍ରମ ବେଶ ସହାୟକ ହେବ ବୋଲି ଜିଲ୍ଲାପାଳଙ୍କ ମତ। ସି ଫୁଡ୍ ଏକ୍ସପୋର୍ଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ଓଡ଼ିଶା ଶାଖା, ଓଡ଼ିଶା ଏକ୍ୱାଟିକ୍ ଫିଡ୍ ଡିଲର୍ସ ଆସୋସିଏସନ୍ ଏବଂ ଓଡ଼ିଶା ଶ୍ରିମ୍ପ ଫାର୍ମର୍ସ ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଚାଲିଛି ତିନିଦିନିଆ ଏକ୍ୱା ଏକ୍ସପୋ ଏବଂ ଏକ୍ୱା ଟ୍ରେଡ୍ ଫେୟାର। ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଏଥିରେ ଯୋଗଦେଇ ଉନ୍ନତ ପ୍ରଣାଳୀରେ ଅଧିକ ଅମଳକ୍ଷମ ମତ୍ସ୍ୟଚାଷ ସମ୍ପର୍କରେ ପ୍ରଶିକ୍ଷଣ ନେଉଛନ୍ତି। ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ସଚେତନତା କାର୍ଯ୍ୟକ୍ରମରେ ମତ୍ସ୍ୟଚାଷ ସମ୍ପର୍କିତ ଆଧୁନିକ ଜ୍ଞାନକୌଶଳ ସମ୍ପର୍କରେ ବିଶେଷଜ୍ଞମାନେ ପ୍ରଶିକ୍ଷଣ ଦେଉଛନ୍ତି। ଏହି ମେଳା ମତ୍ସ୍ୟଚାଷ ପାଇଁ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇଥିବାବେଳେ ପ୍ରତ୍ୟେକ ଚାଷୀ ଏହାର ସୁଯୋଗ ନେବା ଉଚିତ ବୋଲି କେତେକ ଚାଷୀ ପ୍ରକାଶ କରିଛନ୍ତି। ଯୋଉ ଟେକ୍ନୋଲୋଜି ଥିଲା ସେଟା ଖାଲି ଚୂନର କାମ ହେଉଥିଲା, ଏବେ ଆଉ ସେଇ ଜିନିଷ ନାହିଁ। କାହିଁକି ବାୟୁମଣ୍ଡଳ ସେଇ ସବୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ କ୍ଲାଇମେଟ୍ ଚେଞ୍ଜ ଅନୁସାରେ ମାଛ ବି ସେ ଅନୁସାରେ ଚେଞ୍ଜ ହେଉଛନ୍ତି, ତାଙ୍କ ପାଇଁ ନୂଆ ନୂତନ କୌଶଳ ମାନେ ଟେକ୍ନୋଲୋଜି ଦରକାର। ଏଠି 10ଟା କମ୍ପାନୀ ନୁହେଁ, 50ଟା କମ୍ପାନୀର ମେଡିସିନ ଏଠି ଅଛି, 50ଟା କମ୍ପାନୀର ଫିଡ୍ ବି ଅଛି। ତ ଯିଏ ଯେଉଁ ଫିଡ୍ କାହାର କ'ଣ ବେନିଫିଟ୍, କିଏ ଫିଡ୍ର ଭଲ ଗ୍ରୋଥ, ସେସବୁ ଜିନିଷ ଲୋକ ଜାଣିପାରୁଛନ୍ତି। ପ୍ଲସ୍ ଯେଉଁ ଆପଣଙ୍କ ରହିଲା ଯେଉଁ ମେଡିସିନ, ମେଡିସିନରେ କ'ଣ କାମ, କେଉଁ ମେଡିସିନ ଭଲ କାମ କରୁଛି, ସେ ବିଷୟରେ ଲୋକ ଜାଣୁଛନ୍ତି। ସେଥିପାଇଁ ସମସ୍ତେ ମେଳାକୁ ଆସିବା ନିହାତି ଦରକାର। ଏଠି ବୁଝିବା ଦରକାର, ଶିଖିବା ବି ଦରକାର, ବହୁତ ଜିନିଷ ବି ଅଛି। କାହିଁକି ନା ଏଠି ଟେକ୍ନିସିଆନ୍ ବି ଅଛନ୍ତି, ଫିଡ୍ ଟେକ୍ନିସିଆନ୍, ମେଡିସିନ୍ ଟେକ୍ନିସିଆନ୍, ଟେକ୍ନିସିଆନ୍ ସାର୍ କଥା ହେବେ ଯେ ମୋର ଏଫ୍ସିଆର୍ ଅଧିକା ଯାଉଛି, ସେଇଟା କ'ଣ କରାଯିବ, ଏଫ୍ସିଆର୍ କମ୍ ହେବ କେମିତି, ସେଇ ଅନୁସାରେ ସବୁ କାମ କଲେ ଆପଣମାନେ ଲାଭବାନ ହୋଇପାରିବେ। ପୂର୍ବରୁ ଗ୍ରାମାଞ୍ଚଳର ଚାଷୀମାନେ ବିନା ଜ୍ଞାନକୌଶଳରେ ଚିଙ୍ଗୁଡ଼ି ଓ ମାଛ ଚାଷ କରି କ୍ଷତି ସହୁଥିଲେ। ମାତ୍ର ବିଭିନ୍ନ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ, ଔଷଧ ଓ ଭିଟାମିନ୍ର ବ୍ୟବହାର ସମ୍ପର୍କରେ ଜାଣିବା ପରେ ସମ୍ପ୍ରତି ଚିଙ୍ଗୁଡ଼ି ଚାଷ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ଦେଖାଦେଇଛି। ତେବେ ସହରରେ ଏହି ମେଳା ଆୟୋଜନରେ ଓଡ଼ିଶାର ଉପକୂଳ ଜିଲ୍ଲାର ଗ୍ରାମାଞ୍ଚଳରେ ରହୁଥିବା ସଂଖ୍ୟାଧିକ ଚାଷୀ ବିଶେଷ ଉପକୃତ ହୋଇପାରୁନଥିବା କେତେକ ଚାଷୀ ଆରୋପ କରିଛନ୍ତି। ସହର ପରିବର୍ତ୍ତେ ଉପକୂଳ ଗ୍ରାମାଞ୍ଚଳରେ ଏହିଭଳି ମେଳା ଆୟୋଜନ କଲେ ଚାଷୀ ବିଶେଷ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି। ଯଦି ଚାଷୀମାନେ ସବୁ ଏଇ ଜିନିଷକୁ ଆସିକି ଯଦି ଦେଖନ୍ତି ତ ସେମାନଙ୍କୁ ବହୁତ କିଛି ଉପଦେଶ ପାଇବା, କାରଣ ଗୋଟେ ଟେକ୍ନିକାଲ ଚାଷ କରାଯାଇପାରିବ ନାହିଁ। ଯଦି ସବୁ ଜିନିଷଟା ଦେଖିବେ ତ ନିହାତି ଭେରାଇଟି ମାତ୍ର ସବୁ ଜିନିଷଟା ଅଛି, ସବୁ ନିଜ ଅଭିଜ୍ଞତା ତ ସବୁ କିଛି ଚାଷ କରିହେବ ନା, ବାକି ସବୁ ଟେକ୍ନିସିଆନ ମାନଙ୍କର ଗୋଟେ ଦରକାର, କ'ଣ ସହଯୋଗିତା ଦରକାର, ସହଯୋଗିତା ହେଲା ପରେ ନିହାତି ଚାଷ କରିପାରିବେ। ଏ ଜାଗା ଆସିଲେ ଆପଣଙ୍କର ଗୋଟେ କମ୍ପାନୀ କ'ଣ ହଜାର ହଜାର କମ୍ପାନୀ ଅଛି, ଏଇ କମ୍ପାନୀ ଉପରେ ଆସିଲେ ଚାଷୀମାନେ ବାବଦ ସେ ବେନିଫିଟ୍ ପାଇପାରିବେ। ଆସିକି ଏସବୁ ଜିନିଷ ଦେଖ ଦେଖନ୍ତୁ, ଦେଖିସାରିଲା ପରେ ସେମାନେ ଚିନ୍ତା କରନ୍ତୁ କେ ମାଥଟା ଚାଷ କଲେ ଆପଣଙ୍କ ସେତିକି ବେନିଫିଟ୍ ପାଇପାରିବେ, ତ ମୁଁ ସେଇଟା ଭାବୁଛି ଭଲ ହୁଅନ୍ତା। ଚାଷୀମାନଙ୍କର ଅର୍ଥନୀତି କେତେ ବଦଳି ପାରୁଛି ଯଦି ସେମାନେ ପ୍ରପର ୱେରେ ଚାଷ କରୁଛନ୍ତି ତ ବଦଳି ପାରିବ ନିଶ୍ଚିତ। ଏହି ମେଳା ଆୟୋଜନର ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଥିବା ଏକ୍ୱାଟିକ୍ ଫିଡ୍ ଡିଲର୍ସ ଆସୋସିଏସନ୍ର ସଭାପତି ତଥା ଆୟୋଜକ କମିଟିର ଅଧ୍ୟକ୍ଷ ପ୍ରଭାରଞ୍ଜନ ପଟ୍ଟନାୟକ ମେଳାର ସଫଳତାକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମତ୍ସ୍ୟଚାଷରେ ଉତ୍ପାଦନ ବୃଦ୍ଧି ସାଙ୍ଗକୁ ସହଜ ରପ୍ତାନୀ ପାଇଁ ଜ୍ଞାନକୌଶଳ ବୃଦ୍ଧିରେ ଏହି ମେଳା ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ଚିଙ୍ଗୁଡ଼ି ଚାଷକୁ ଶିଳ୍ପର ମାନ୍ୟତା ମିଳିଥିବାବେଳେ ଉତ୍ପାଦନ କରୁଥିବା ଚାଷୀ, ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଥିବା ଫିଡ୍ସ, ଔଷଧ ଓ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ ଏବଂ ଉତ୍ପାଦିତ ମାଛର ବିକ୍ରୟ ଦାୟିତ୍ୱ ନେଉଥିବା ଏକ୍ସପୋର୍ଟର୍ସମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସୃଷ୍ଟିରେ ଏହି ମେଳା ଏକ ସେତୁ ହୋଇପାରିଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ମୋ ହିସାବରେ 30% ଉପରେ ବେନିଫିଟେଡ୍ ହୋଇଛନ୍ତି, ଯାହା 30% ଉପରେ ଆମର ଗ୍ରୋଥ ହୋଇଛି। ଏଇଟା ଅର୍ଗାନାଇଜ କରିବା ଦ୍ୱାରା ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସୁଛନ୍ତି, ଧରନ୍ତୁ କେମିକାଲ ହେଉ, ବିଭିନ୍ନ ମେସିନାରିଜ ବାଲା ହେଉ, ତାଦ୍ୱାରା ଆମର ଏଠିକାର ଚାଷୀ କିଛି ମାନେ ନୂତନ ଜ୍ଞାନକୌଶଳ ପାଇବେ ହିସାବରେ କହୁଛୁ। ଆମେ ତ ପ୍ରଥମ 1995ରୁ ଟୋଟାଲ ଚାଷୀଙ୍କ ଉପରେ ଆମ ପାଖରେ ହେଲା 5000 ଚାଷୀ ଅଛନ୍ତି। ଆମେ ଚାଷୀମାନଙ୍କୁ
ମାନେ ଡାଇରେକ୍ଟ ଇନ୍ଡାଇରେକ୍ଟ ବହୁତ ହେଲ୍ପ କରୁ। ବାଲେଶ୍ୱର ତ କେତେ 3-4 ଜଣ ଏକ୍ସପୋର୍ଟର ବାଲେ ଅଲ୍ ଓଡ଼ିଶା ବିଷୟରେ 40 ଜଣ ଏକ୍ସପୋର୍ଟର ହେଲେଣି, 40ରୁ ଉର୍ଦ୍ଧ ଏକ୍ସପୋର୍ଟର ଓଡ଼ିଶାରେ ବର୍ତ୍ତମାନ। ଏକ୍ସପୋର୍ଟ କ୍ଷେତ୍ରରେ ଯାହା ସମସ୍ୟା ହେଉଛି ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ, ଧରନ୍ତୁ ଏବେ ଚାଇନାରେ କରୋନା ହେଲା, ତାର ଫ୍ୟୁଚର କ'ଣ ହେବ ଏପର୍ଯ୍ୟନ୍ତ ଆମକୁ ଜଣାନାହିଁ। ନା ସରକାର ଯୋଉ ଏବେ ନୂତନ ନିୟମ କରିଛନ୍ତି, କିଛି ଚାଷୀମାନଙ୍କୁ ଜମି ଦେବେ ଇଏ ଦେବେ, ଆମେ ସରକାରଙ୍କୁ କହୁଛୁ କିଛି ରାସ୍ତା ଇଲେକ୍ଟ୍ରିଫିକେସନ କରିଦେଲେ ଆହୁରି ଚାଷଟା ବଢ଼ିବ। ବାଲେଶ୍ୱରରେ ଏକ୍ୱା ଏକ୍ସପୋ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆୟୋଜକ କମିଟିର ସହସମ୍ପାଦକ ଯୁବ ଶିଳ୍ପଦ୍ୟୋଗୀ ସଂଗ୍ରାମ ଦାସ ମେଳାର ସଫଳତାକୁ ନେଇ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶାରେ ଚିଙ୍ଗୁଡ଼ି ତଥା ମତ୍ସ୍ୟଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତି 2 ବର୍ଷରେ ଆୟୋଜିତ ହେଉଥିବା ଏହି ମେଳାରେ ନୂତନ ଜ୍ଞାନକୌଶଳ, ପ୍ରଯୁକ୍ତି ବିଦ୍ୟା, ଔଷଧୀୟ ରୋଗ ନିରାକରଣ, ଉନ୍ନତମାନର ଜାଆଁଳ ପ୍ରସ୍ତୁତି ଏବଂ ଉତ୍ପାଦିତ ମତ୍ସ୍ୟର ପ୍ରୋସେସିଂ ଓ ବିକ୍ରୟ ସମ୍ବନ୍ଧୀୟ ସମସ୍ତ ତଥ୍ୟର ଆଦାନ ପ୍ରଦାନ ହୋଇପାରିଛି ବୋଲି ଶ୍ରୀ ଦାସ କହିଛନ୍ତି। ଓଡ଼ିଶାରେ ବର୍ଷକୁ ଚିଙ୍ଗୁଡ଼ି ରପ୍ତାନୀ 3,000 ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ 70,000 ମେଟ୍ରିକ୍ ଟନ୍ରେ ପହଞ୍ଚିବା କ୍ଷେତ୍ରରେ ଏହି ଏକ୍ସପୋ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି ବୋଲି ସେ କହିଛନ୍ତି। ବହୁତ ଚାଷୀ ଆଧାରରେ ଲାଭବାନ ହୋଇପାରୁଛନ୍ତି, କାହିଁକିନା ସେମାନେ ବହୁତ ପ୍ରକାର ନୂତନ ଜିନିଷ, ଯୋଉଗୁଡ଼ା ନୂତନ ସାମଗ୍ରୀ ତାଙ୍କର ଚିଙ୍ଗୁଡ଼ି ଚାଷରେ ୟୁଜ୍ ହେବ ସେଗୁଡ଼ା ଏଠି ଆସିବା ଦ୍ୱାରା ସେମାନେ ଜାଣିପାରୁଛନ୍ତି। ପ୍ରଡକ୍ସନ ବେଶୀ ହେଲେ ଏକ୍ସପୋର୍ଟ ଅଧିକା ହୋଇପାରିବ, ଆଉ ପ୍ରଡକ୍ସନ ବଢ଼ାଇବା ପାଇଁ ଆମେ ଏହିସବୁ ଆୟୋଜନ କରୁଛୁ। ନୂତନ ଜ୍ଞାନକୌଶଳର ଯୋଉ ପ୍ରଦର୍ଶନୀଟା ହେଉଛି ତାହା ଜାଣିବା ଦ୍ୱାରା ଚାଷୀମାନଙ୍କର ମାନେ ଚାଷ କରିବାରେ ଆହୁରି କେମିତି ଭଲ ଚାଷ କରିପାରିବେ ସେମାନେ ସେଟାକୁ ଏଠି ଆସିଲା ପରେ ଜାଣୁଛନ୍ତି। ତାପରେ ଚାଷ କଲା ପରେ ଆପଣ ଅଧିକା ପ୍ରଡକ୍ସନ ହେଲେ ଅଧିକା ଏକ୍ସପୋର୍ଟ ମଧ୍ୟ ବଢ଼ିବ। 2002ରେ ଫାର୍ଷ୍ଟ ଆରମ୍ଭ କରିଥିଲୁ, ତାପରେ ମଝିରେ କିଛି ଦିନ ଧରି ଗ୍ୟାପ୍ ରହିଗଲା। 2002 ବେଳକୁ ଯେଉଁଛି 10,000 ମେଟ୍ରିକ୍ ଟନ୍ର ପ୍ରଡକ୍ସନ ହେଉଥିଲା, ଆଜିକା ଡେଟ୍ରେ ଦେଖନ୍ତୁ 70,000 ମେଟ୍ରିକ୍ ଟନ୍ର ଚିଙ୍ଗୁଡ଼ି ପ୍ରଡକ୍ସନ ହେଉଛି ଓଡ଼ିଶାରେ ଆଉ ଏକ୍ସପୋର୍ଟ ହେଉଛି, ତେଣୁ ନିହାତି ଏହାଦ୍ୱାରା ବଢ଼ିଛି। ଏକ୍ସପୋରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଉଦ୍ୟୋଗୀ ଓ କମ୍ପାନୀମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଏକ୍ୱା ଏକ୍ସପୋ ଆୟୋଜନ କମିଟିର ଅଧ୍ୟକ୍ଷ ତଥା ଓଡ଼ିଶା ଶ୍ରିମ୍ପ ଫାର୍ମର୍ସ ଏସୋସିଏସନ୍ର ସଭାପତି ସଞ୍ଜୟ ମହାନ୍ତି ଅଧ୍ୟକ୍ଷତା କରିବା ସହିତ ଭାରତରେ ଚିଙ୍ଗୁଡ଼ି ଚାଷର ଭବିଷ୍ୟତ ଓ ଚାଷୀମାନଙ୍କ ନିମନ୍ତେ ଆଗାମୀ ନୂତନ ଚାଷର ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। They produce food, we eat it, we don't eat it, currency notes. Similarly, we produce fish and we eat it, we export it. The world eats it. So they are the real entrepreneur, they are the real people of the world for whom we are alive. And you people who have displayed your products here, you are the backbone, the support of the farming, shrimp farming community, aquaculture community of the country. You are the best lot. You are here with a number of more than 100, I think. And without your support, this industry cannot grow. So you are the backbone. Even a human being has a backbone, and backbone is all. So I sincerely thank you for your participation, for making this show a grand success. ଅନ୍ୟମାନଙ୍କ ମଧ୍ୟରେ ଏକ୍ୱାଟିକ୍ ଫିଡ୍ ଡିଲର୍ସ ଆସୋସିଏସନ୍ର ସଭାପତି ତଥା ଆୟୋଜନ କମିଟିର ଚେୟାରମ୍ୟାନ୍ ଶ୍ରୀ ପଟ୍ଟନାୟକ, କାର୍ଯ୍ୟକାରୀ ସମ୍ପାଦକ ସଂଗ୍ରାମ ଦାସ, ଆବାହକ ଅଭୟ ମହାପାତ୍ରଙ୍କ ସମେତ ମୈନୁଲ ଇସଲାମ, ପ୍ରଶାନ୍ତ ସାହୁ, ପ୍ରକାଶ ମହାନ୍ତି, ଜ୍ଞାନରଞ୍ଜନ ଦାସ, ବିରଞ୍ଚି ନାରାୟଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ପ୍ରଦର୍ଶନୀର ଶ୍ରେଷ୍ଠ ଷ୍ଟଲ୍ମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ସମସ୍ତ ଅଂଶଗ୍ରହଣକାରୀ ଷ୍ଟଲ୍ମାନଙ୍କୁ ମମେଣ୍ଟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଏକ୍ୱା ଏକ୍ସପୋ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଛାତ୍ର ସନ୍ଦେଶ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ଥର ପାଇଁ ବିଦ୍ୟାର୍ଥୀ ଲେଖକ କର୍ମଶାଳା ସହର ଉପକଣ୍ଠ କାଳିଦାସପୁରସ୍ଥିତ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଭବନରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଅସିତ ମହାନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ସାହିତ୍ୟିକ ହରପ୍ରସାଦ ଦାସ, ଅଧ୍ୟାପକ ପ୍ରଶାନ୍ତ ରାଉତ, ଉପେନ୍ଦ୍ର ବିଶ୍ୱାଳ, ସୋମେନ୍ଦ୍ର ଜେନା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ଛାତ୍ର ଜୀବନରୁ ସାରସ୍ୱତ ସାଧନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ବିଶେଷକରି ସ୍ତମ୍ଭ, ଉପନ୍ୟାସ, ପ୍ରବନ୍ଧ ଓ କବିତା ପ୍ରଭୃତି ସାହିତ୍ୟକୃତି ରଚନା ପାଇଁ
ମାନସିକତାର ପ୍ରସ୍ତୁତି ସାଙ୍ଗକୁ ହୃଦୟର ଭାଷାକୁ ବୁଝିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରଶଂସା ମିଳୁ ଅଥବା ନ ମିଳୁ, ଲେଖକ କେବେ ଲେଖା ବନ୍ଦ କରିବା ଉଚିତ ନୁହେଁ। କିଏ ପଢ଼ୁ କି ନ ପଢ଼ୁ, ନିଜ ଲେଖାକୁ ବାରମ୍ବାର ପଢ଼ିବାର କଳା ହିଁ ଜଣେ ସାରସ୍ୱତ ସାଧକଙ୍କୁ ସଫଳତାର ରାସ୍ତା ଦେଖାଇଥାଏ ବୋଲି ସେମାନେ କହିଥିଲେ। ଛାତ୍ର ଆନ୍ଦୋଳନରେ ବା ଛାତ୍ର ସଂଗଠନରେ କାର୍ଯ୍ୟ କରୁଥିବା 90-95 ଭାଗ ବିଭିନ୍ନ କ୍ଷେତ୍ରରେ ଯାଆନ୍ତି, ନିଜ ତେଲ ନିଆଁକୁ ଯାଆନ୍ତି, ବିଭିନ୍ନ ପ୍ରକାର ପ୍ରତିଭା ହୁଅନ୍ତି, ବିଭିନ୍ନ ପ୍ରଶ୍ନ ବାହାରନ୍ତି। ମାତ୍ର 5-4% ଲୋକ ହେଉଛି ପଲିଟିକ୍ସ ଯାଆନ୍ତି, ସେଇମାନଙ୍କର ପରିଚୟଟା ସାରା ଛାତ୍ର ସମାଜକୁ ବଦନାମ କରେ। ଏସବୁ ସମସ୍ୟା ଦେଖିଲା ପରେ ଆମେ ଏକ ନୂଆ ପଜିଟିଭ ଟର୍ଣ୍ଣଆଉଟ୍ ଦେଲୁ ଯେ ଆମେ ଏମିତି ଗୋଟିଏ ପତ୍ରିକା ବାହାର କରିବା ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ସମାଜ ପ୍ରତି ଅବଦାନ କ'ଣ, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେମାନେ କ'ଣ କରୁଛନ୍ତି। ତେଣୁ ଷ୍ଟୁଡେଣ୍ଟସ୍ ପାୱାର ନୁସେନ୍ସ ପାୱାର ନୁହେଁ, ଷ୍ଟୁଡେଣ୍ଟସ୍ ପାୱାର ହେଉଛି ଏକ ନ୍ୟାସନାଲ୍ ପାୱାର, ରାଷ୍ଟ୍ରଶକ୍ତି। ତେଣୁ ଆମେ ଛାତ୍ରଶକ୍ତିର ଅଭିବ୍ୟକ୍ତି ଟ୍ୟାଗ୍ଲାଇନ୍ରେ ଛାତ୍ରସଂଘ ଆରମ୍ଭ କଲୁ। ଆଉ ଆମ ପ୍ରୟାସରେ ଆମେ ବିଭିନ୍ନ ପ୍ରକାର ସରକାରାତ୍ମକ ଯେଉଁ କଣ୍ଟ୍ରିବ୍ୟୁସନ୍ ତାକୁ ସାମ୍ନା ବନେଇଲୁ, ନେତୃତ୍ୱର ବିକାଶ କେନ୍ଦ୍ର ତାକୁ ସାମ୍ନା ବନେଇଲୁ, ନିଜ ମଧ୍ୟରେ ତା ପ୍ରତିଭା ଲେଖାରେ ଲେଖନୀରେ ପ୍ରତିଭାକୁ ଆମେ ସାମ୍ନା ବନେଇଲୁ। ଫକୀରମୋହନ ବିଶ୍ୱବିଦ୍ୟାଳୟ, ଫକୀରମୋହନ ମହାବିଦ୍ୟାଳୟ ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କଲେଜରୁ ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ ପାରମ୍ପରିକ ଖାଦ୍ୟ ପ୍ରତି ଜନସାଧାରଣଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରଷ୍ଟ ଫର୍ ଆର୍ଟ ଆଣ୍ଡ କଲ୍ଚର ଇନ୍ଟାକ୍ ବାଲେଶ୍ୱର ଚାପ୍ଟର ପକ୍ଷରୁ ସହରର ମହିଳାମାନଙ୍କୁ ନେଇ ପିଠା ପ୍ରଦର୍ଶନୀ ଓ ପ୍ରତିଯୋଗିତା ସ୍ଥାନୀୟ ଟାଉନ୍ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଇଣ୍ଟାକ୍ର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଏହି ପ୍ରଦର୍ଶନୀ ସାମାଜିକ ସ୍ତରର ଲୋକଙ୍କ ମଧ୍ୟରେ ପାରମ୍ପରିକ ଖାଦ୍ୟ ପ୍ରତି ନିଶ୍ଚିତ ଆଗ୍ରହ ସୃଷ୍ଟି କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପିଠା କମ୍ପିଟିସନ୍ ଆଣ୍ଡ ପ୍ରଦର୍ଶନୀରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଟ୍ରେଡିସନାଲ ଫୁଡ୍, ଆଜିକାଲି ନୂଆ ଜେନେରେସନ୍ ଯୋଉ ପୁରା ବୁଲୁଛନ୍ତି, ସୋ ୱି ଆର୍ ଟ୍ରାଇଙ୍ଗ ଟୁ ରିଭାଇଭ୍ ଇଟ୍ ୱିଥ୍ ଦ ସପୋର୍ଟ ଅଫ୍ ଇଣ୍ଟାକ୍ ଆଣ୍ଡ ପବ୍ଲିକ ଇଜ୍ ଅଲ୍ସୋ ଭେରି ଇଣ୍ଟରେଷ୍ଟେଡ୍ ନୂଆ ଯୋଉ ପିଠା ବନାଇବା ପାଇଁ, ଦେଖିବା ପାଇଁ, ଖାଇବା ପାଇଁ। ଇଣ୍ଟାକ୍ ବାଲେଶ୍ୱର ଚାପ୍ଟରର ଆବାହକ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ପ୍ରଦର୍ଶନୀ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସହ ଆବାହକ ଉଦୟ ରଞ୍ଜନ ଦାସ, ଚାନ୍ଦିପୁର ପାନ୍ଥ ନିବାସର ପରିଚାଳକ ସୈଦ ତାରିକ ଅଲ୍ଲୀ, ଅଧ୍ୟାପିକା ବନ୍ଦନା ମହାପାତ୍ର, ଅଧ୍ୟାପିକା କୁମକୁମ ଦାସ, ଗୀତାଞ୍ଜଳି ପାଣିଗ୍ରାହୀ, ସଂଘମିତ୍ରା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ମହିଳାଙ୍କ ମଧ୍ୟରେ ପାରମ୍ପରିକ ପିଠାପଣା ପ୍ରତି ଆଗ୍ରହ ସୃଷ୍ଟିରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ପିଠା ପ୍ରଦର୍ଶନୀ ଓ ପ୍ରତିଯୋଗିତାରେ ଶ୍ରେଷ୍ଠ ପିଠା ପ୍ରଦର୍ଶନକାରୀ ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପିଠା ବହୁତ ଇଣ୍ଟରେଷ୍ଟେଡ୍, ବହୁତ ଇନୋଭେଟିଭ, ବହୁତ ମାନେ କ୍ରିଏଟିଭ, ବହୁତ ଟେଷ୍ଟି, ଯେଉଁଟାକି ମୁହଁ ପ୍ରତି ଦେହ ପ୍ରତି ବହୁତ ଉପକାର। କିନ୍ତୁ ଆଜିକାଲିକା ଟାଇମ୍ରେ ଛୁଆମାନେ ଚାଓମିନ ଟାଇପ୍ର ଜିନିଷ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ତାକୁ ବି ଆମେ ଟୁଇଷ୍ଟ କରିକି ପିଠା ଦ୍ୱାରା ଦେଇପାରିବୁ। ଏଇଟା ଆମର ମା ମାନଙ୍କର ଦାୟିତ୍ୱ ଆଉ କ୍ରିଏଟିଭିଟି। ଆମେ ମା ମାନେ ଯେତେବେଳେ ଏଜୁକେଟେଡ୍ ହେଲେଣି, ଯେତେବେଳେ ଆମେ ଛୁଆମାନଙ୍କୁ ଏଭଳି ପ୍ରକାର ଖାଇବା ପାଇଁ ଇଚ୍ଛା କରୁଛୁ ଦବା ପାଇଁ, କି ତାଙ୍କୁ ହେଲ୍ଦି ହବ ଆଉ ଟେଷ୍ଟି ହବ, ସେମାନେ ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ, ବହୁତ ଭଲ ଲାଗିଲା। ମାନେ ଏଟା ଗୋଟେ ରେଭଲ୍ୟୁସନ୍ ଟାଇପ୍ରେ କି ଆମେ ଆଜିକାଲିକା ଛୁଆମାନଙ୍କୁ ଜଣେଇବା କି କେତେ ଟାଇପ୍ର ଖାଇବା ଅଛି, ସେମାନେ ନୁଡଲ ଚାଉମିନ ଭୁଲିଯିବେ। ଯଶୋଦାନନ୍ଦନ ଆସ, କିଶୋର ଚକ୍ରବର୍ତ୍ତୀ, ହରେନ ରଣା, ସୌରଭ ବେହେରା, ମାତୃଦତ୍ତ ଦାସ, ସତ୍ୟନାରାୟଣ ନନ୍ଦ, ଅର୍ଚ୍ଚନା ନନ୍ଦୀ, ଭାବଗ୍ରାହୀ ମହାନ୍ତି, ନିକୁଞ୍ଜ ବିହାରୀ ଦାସ, ବିଶ୍ୱନାଥ ରଣା, ସପନ ମହାପାତ୍ର, ପ୍ରଦୀପ୍ତ ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।